ଦେଖନ୍ତୁ, ଏ କଥା ତ ସ୍ପଷ୍ଟ କି ପ୍ରଭାରୀ ଆସି ପାର୍ଟି ସହିତ ଭେଟିବା ପୂର୍ବରୁ ନୟାଗଡ଼ର ପରୀର ଆନ୍ଦୋଳନକୁ ଗଲେ, ତା ଅର୍ଥ ମହିଳା ସୁରକ୍ଷାକୁ ନେଇ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାକୁ ଲଢ଼େଇ ଆହୁରି ତୀବ୍ରତର ହେବ। ଗାଁ ଗହଳିରେ ହେଉଥିବା ଛୋଟ ଛୁଆର ସମସ୍ୟା ହେଉ କିମ୍ବା ମହିଳାର ସମସ୍ୟା ହେଉ, ମହିଳା ସୁରକ୍ଷା ପାଇଁ ଆନ୍ଦୋଳନ ହେବ। ଇ ନିଷ୍ପତ୍ତି ଦଳର ହେଇଛି ବୋଲି ତ ପ୍ରଭାରୀ ପରୀ ଆନ୍ଦୋଳନରେ ନିଜେ ସାମିଲ ହେଲେ, ନିଜେ ଫିଲ୍ଡ ଭିଜିଟ୍ କଲେ। ମୁଁ ଭାବୁଛି ପ୍ରଭାରୀ କଥାରେ ନୁହେଁ, କାମରେ ବିଶ୍ୱାସ ରଖନ୍ତି, ତେଣୁ ଯାହା କାମ ସେ ଆମକୁ କହିଲେ। ଆଜିର ନିଷ୍ପତ୍ତି ଯେଉଁଟା ଆଜି ଜିଲ୍ଲା ସଭାପତି ଏବଂ ପ୍ରଭାରୀମାନଙ୍କ ସହିତ ଥିଲା, ଯାହା ଦୁଇ ଦିନ କାଲିଠୁ ସେ ଅନୁଭବ କରୁଥିଲେ, ଆଜି ତାର ରୂପରେଖ ସାମ୍ନାରେ ଆପଣମାନେ ଦେଖିପାରିବେ। ଏବଂ ଯେଉଁ କୃଷି ନୀତି ଏବଂ ମହିଳା କୃଷକ ଏବଂ ମହିଳାକୁ ଅଗ୍ରାଧିକାର ଦିଆଯାଇ ଲଢ଼େଇ ଜୋରଦାର ହେବ। ଲକ୍ଷ 120 ତ ସ୍ଥିର ଅଛି, କିନ୍ତୁ ତା ପାଇଁ ଯେଉଁ ଦୁର୍ବାର ସଂଗ୍ରାମ କରିବାକୁ ପଡ଼ିବ, ସେ ସଂଗ୍ରାମ ପାଇଁ ଅବିରତ ପ୍ରୟାସ କରିବା ପାଇଁ ଇଏ ବୈଠକରେ ତାର ଖସଡ଼ା ପ୍ରସ୍ତୁତ ହେଲା।